शशि थरूरଙ୍କ ପରେ ଆଉ ଜଣେ ମୋଦିଙ୍କ ଘୋର ବିରୋଧୀ କଲେ ମୋଦିଙ୍କୁ ପ୍ରଶଂସା। ମୋଦି ସରକାରଙ୍କୁ ଫାସିଷ୍ଟ କହୁଥିବା ଜାଭେଦ ଅଖତର ମଧ୍ୟ କଲେ ଅପରେସନ ଗଙ୍ଗାର ଭୂୟସୀ ପ୍ରଶଂସା। ରୁଷ ଦ୍ୱାରା ୟୁକ୍ରେନ ଉପରେ ଆକ୍ରମଣ ପରେ ଆମେରିକା ସମେତ ବିଭିନ୍ନ ଦେଶ ସେମାନଙ୍କର ନାଗରିକମାନଙ୍କର ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ କୌଣସି ପଦକ୍ଷେପ ନେଇନଥିବା ସମ୍ପର୍କରେ ଘୋଷଣା କରିଥିବା ବେଳେ ଭାରତ ସରକାର ତାର ନାଗରିକମାନଙ୍କୁ ଯୁଦ୍ଧ କ୍ଷେତ୍ରରୁ ସୁରକ୍ଷିତ ବାହାର କରିବାକୁ ଅପରେସନ ଗଙ୍ଗା ଆରମ୍ଭ କରିଛି। ଏହି ଅପରେସନକୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି। ସ୍ୱୟଂ ପ୍ରଧାନମନ୍ତ୍ରୀ ଏଥିନେଇ ଅନେକ ଥର ଉଚ୍ଚସ୍ତରୀୟ ବୈଠକ କରିବା ସହ ରୁଷର ରାଷ୍ଟ୍ରପତି ପୁତିନଙ୍କ ସହ କଥା ହେବା ସହ ଭାରତର ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ରୁଷ ଓ ୟୁକ୍ରେନ ସହ ନିରନ୍ତର ଯୋଗାଯୋଗ ରଖି ଭାରତୀୟମାନଙ୍କୁ ସେଠାରୁ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଦିନରାତି ଏକ କରିଦେଇଛି। ମୋଦି ସରକାରଙ୍କର ଏହି ଅପରେସନ ଗଙ୍ଗାକୁ ତାଙ୍କର ଘୋର ବିରୋଧୀ ବୋଲି ମନେ କରାଯାଉଥିବା ବ୍ୟକ୍ତିବିଶେଷମାନେ ମଧ୍ୟ ପ୍ରଶଂସା କରିବାର ଦେଖିବାକୁ ମିଳିଛି। ମୋଦି ସରକାରଙ୍କୁ ଫାଶୀବାଦୀ ବୋଲି ଲଗାତାର କହିଆସୁଥିବା ଓ ମୋଦିଙ୍କର ଘୋର ବିରୋଧୀ ବୋଲି ମନେ କରାଯାଉଥିବା ସିନେମା ଗୀତ ଲେଖକ ଜାଭେଦ ଅଖତର ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଚଳାଯାଉଥିବା ଅପରେସନ ଗଙ୍ଗାକୁ ପ୍ରଶଂସା କରିଛନ୍ତି। ପୁନେଠାରେ ଚାଲିଥିବା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଯୋଗଦେଇ ଜାଭେଦ ଅଖତର କହିଛନ୍ତି, ମୋର ବିଶ୍ୱାସ ରହିଛି ଯେ ସରକାର ଆମ ପିଲାମାନଙ୍କୁ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି। ମୋତେ ଏଥିରେ ତିଳେମାତ୍ର ସନ୍ଦେହ ନାହିଁ ଯେ ଆମ ସରକାର ସମସ୍ତ ପିଲାମାନଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ନିଜର ସମସ୍ତ ପ୍ରୟାସ କରୁଛନ୍ତି। ସେ କହିଛନ୍ତି ଯେ ମୁଁ ଶୁଣିଲି ଯେ ଆମ ପିଲାମାନଙ୍କୁ ଆଣିବା ପାଇଁ ସେଫ୍ ପ୍ୟାସେଜ୍ ପାଇଁ ନିଷ୍ପତ୍ତି ନିଆଯାଇଛି। ସେ କହିଛନ୍ତି ଯେ ଯୁଦ୍ଧରେ କେହି ଜିତନ୍ତି ନାହିଁ, ସମସ୍ତେ ପରାଜିତ ହୁଅନ୍ତି, ତେଣୁ ଯୁଦ୍ଧ ହେବା ଅନୁଚିତ। ଜାଭେଦ ଅଖତର ସବୁବେଳେ ମୋଦି ସରକାର ଓ ଆର୍ଏସ୍ଏସ୍ ବିରୋଧରେ ବକ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଆସିଛନ୍ତି। ଏହା ପୂର୍ବରୁ ବିରୋଧୀ କଂଗ୍ରେସ ଦଳର ନେତା ତଥା ବରିଷ୍ଠ କୂଟନୀତିଜ୍ଞ ଶଶି ଥରୁର ମଧ୍ୟ ମୋଦି ସରକାରଙ୍କ ଅପରେସନ ଗଙ୍ଗା ଓ ବୈଦେଶିକ ନୀତିକୁ ଭୂୟସୀ ପ୍ରଶଂସା କରିସାରିଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଦ୍ୱାରା ଆହୁତ ସର୍ବଦଳୀୟ ବୈଠକରେ ଯୋଗଦେବା ସେ ଟ୍ୱିଟ୍ କରି ମୋଦି ସରକାରଙ୍କ ନୀତିକୁ ପ୍ରଶଂସା କରିଥିଲେ। ଯୁଦ୍ଧ ପ୍ରଭାବିତ ୟୁକ୍ରେନରୁ ଭାରତୀୟମାନଙ୍କୁ ଆଣିବାକୁ ଭାରତର ଦୂତାବାସମାନେ ମଧ୍ୟ ଲାଗିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିଜେ ଏହି କାମର ତଦାରଖ କରୁଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।